ଧନୁଆ ନଦୀର ଜଳସ୍ତର ଏବେ ବୃଦ୍ଧି ପାଉଛି ଏବଂ ଧନୁଆ ନଦୀର ବନ୍ୟା ପାଣି ଉଛୁଳିବାରେ ଲାଗିଛି। ଇଏ ହେଉଛି ସେହି ରାସ୍ତା ଯେଉଁ ନିମାପଡ଼ାରୁ ବରଙ୍ଗାକୁ ମୁଖ୍ୟ ରାସ୍ତା। ସେ ମୁଖ୍ୟ ରାସ୍ତା ଏବେ ଯୋଗାଯୋଗ ପୁରା ଦୁଇଟି ବ୍ଲକକୁ ପୁରା ବିଚ୍ଛିନ୍ନ ହୋଇପଡ଼ିଛି। ଗୋଟିଏ ପଟେ ନିମାପଡ଼ା ରହିଛି, ଅନ୍ୟ ପଟେ ବରଙ୍ଗା। ଇଏ ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଏବେ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଦେଖୁଥିବେ ଆଣ୍ଠୁଏ ଉପରକୁ ପାଣି, ଅର୍ଥାତ୍ କୁହାଯାଇପାରିବ 3 ଫୁଟରୁ 4 ଫୁଟ ପାଣି ମଧ୍ୟ ଏଇ ଜାଗାରେ ପ୍ରବାହିତ ହେଉଛି। ତେବେ ଏ ଭିତରେ ଲୋକମାନେ ଯୋଗାଯୋଗ ଦୁଇ ପଟେ ମଧ୍ୟ ଲୋକଙ୍କ ଗମନାଗମନରେ ଗୋଟିଏ ବାଧକ ସାଜିଛି। ଇଏ ହେଉଛି ଧନୁଆ ନଦୀର ପାଣି, ଯେଉଁ ପାଣିକି ଆଜି ରାତିରୁ ହିଁ ରାତିରୁ ଯେତେବେଳେ ପାଣି ବଢ଼ିଥିଲା ଏ ଉପରେ ପାଣି ମଧ୍ୟ ସେତିକି ସୁଆ ଆସୁଛି। ଆପଣ ଏଇ ଯେଉଁ ପାଣିର ସ୍ରୋତ ଦେଖୁଥିବେ ଅତି ପ୍ରଖର ରହିଛି। ଯଦି ବା ସ୍ଥାନୀୟ କିଛି ଯୁବକମାନେ କିଛି ପିଲାମାନେ ଇଏ ବନ୍ୟା ପାଣିର ମଜା ଉଠାଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଅଞ୍ଚଳ ପାଖାପାଖି 8ରୁ 9ଟି ପଞ୍ଚାୟତ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ପାଣିରେ ମଧ୍ୟ ପ୍ରବାହିତ ହୋଇଛି। ତେବେ ତବାବ ଦୃଶ୍ୟ ଆପଣ ଦେଖୁଥିବେ ଘରର ଗୋଟିଏ ଗୋଟିଏ ଯେଉଁ ଘର ରହିଛି ସେ ଘରର ଅବସ୍ଥା ଆପଣ କେମିତି ଦେଖୁଛନ୍ତି, ଘର କେଉଁ ପର୍ଯ୍ୟନ୍ତ ବୁଡ଼ି ରହିଛି ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, କେଉଁ କେଉଁ ଗାଁ ବୁଡ଼ିଛି, କେତେ ପଞ୍ଚାୟତ ବୁଡ଼ିଛି ଏବଂ କ'ଣ କ'ଣ ପ୍ରଭାବିତ ହୋଇଛି ଏ ଧନୁଆ ନଦୀର ପାଣି। ଆମେ ଦେଖୁଛେ ପୁରା ଜିଲ୍ଲା ତମାମ ବନ୍ୟାର ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଛି। ଆଜ୍ଞା, ଏ ଯେଉଁ ଧନୁଆ ନଦୀର ପାଣି, ଆମେ ଯେଉଁ ଜାଗାରେ ଅଛି ପାଣି ମିନିମମ 3ରୁ 4 ଫୁଟ ପାଣି ହେବ, କିନ୍ତୁ ଏ ପାଣି ଦ୍ୱାରା, ଏ ବନ୍ୟା ପାଣି ଦ୍ୱାରା କେଉଁ କେଉଁ ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହୋଇଛି, ଯାହାଫଳରେ ଧନୁଆ ପଞ୍ଚାୟତ ଏବଂ କୋଠସ ପଞ୍ଚାୟତର ରେସିଆ ଗ୍ରାମ ଏବଂ କାଶିଆ ତାପରେ ଧନୁଆ ବଡ଼ଶୁଗୁଡ଼ା ଏବେ ସବୁ ପାଖାପାଖିରେ ବହୁତ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାଫଳରେ କି ଚାଷ ଜମିରେ ଏବେ ଲୋକମାନେ ଧାନ ରହିଛନ୍ତି ବହୁ କଷ୍ଟରେ ଋଣ କରଜ କରିକି, କିନ୍ତୁ ଏଇ ବନ୍ୟା ପାଣି ଆସି ସମସ୍ତ ଚାଷ ଜମି ଘରମାନଙ୍କରେ ପଶିଯାଇଛି। ତେଣୁକରି ନିମାପଡ଼ା ଏବଂ ବରଙ୍ଗା ମୁଖ୍ୟ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜ୍ଞା, ଆପଣଙ୍କ ଗାଁଟା ରେସିଂ? ଆଜ୍ଞା, ଘରର ଅବସ୍ଥା କେମିତି, ପାଣିର ଅବସ୍ଥା କେମିତି? ଆଜ୍ଞା, ଆମର ପାଣିର ଧାନ ତଳି ଜମି ବାଡ଼ି ଆଜ୍ଞା ଟୋଟାଲ ବଇଁଚିଆ ଠାରୁ ନୂଆ ନଈ ପର୍ଯ୍ୟନ୍ତ ଆଜ୍ଞା ସବୁ ବୁଡ଼ି ଯାଇଛି ବିଚ୍ଛିନ୍ନ। ସେମିତି ପଞ୍ଚାୟତ ଆଜ୍ଞା ପାଣି ପଶିଲାନି ଘରେ ପାଣି? ଆଜ୍ଞା, ସେମିତି ପଞ୍ଚାୟତ ଆଜ୍ଞା ଆମେ ଗଣିପାରିବୁନୁ, ମାନେ ବଇଁଚିଆଠୁ 3 ମୁହାଣି ଯାଏଁ ଯାଇଛି ଯେଉଁ ପର୍ଯ୍ୟନ୍ତ ଧନୁଆ ଫାର୍ଷ୍ଟରୁ ଶେଷ ପର୍ଯ୍ୟନ୍ତ ଆଜ୍ଞା ସେମିତି ପଞ୍ଚାୟତ ଗଣି ହେବ। ପାଣି କେବେଠାରୁ ପଶିଲାନି? ଆଜି ରାତିରୁ ପଶିଲା ଆଜ୍ଞା, କାଲିଠୁ କାଲିଠୁ ସଞ୍ଜବୁଡ଼ୁ ପଶିଯାଇଛି ସବୁ ପାଣି। ପ୍ରଶାସନ ଅଧିକାରୀ ପହଞ୍ଚିଲନି? କେହି ଆଜ୍ଞା ନାହିଁ ଆସିନାହାନ୍ତି, କେହି ଆସିନାହାନ୍ତି ଏପର୍ଯ୍ୟନ୍ତ ଦେଖାମଣା ନାହିଁ କିଛି। ବାବୁ କ'ଣ ଦେଖୁଛ ପାଣିର ଅବସ୍ଥା କେମିତି ଗାଁ ଗଣ୍ଡାରେ, ଏବେ ଅବସ୍ଥା ଲୋକମାନେ କେମିତି ମାନେ ପ୍ରଶାସନ ତ ଦେଖା ନାହିଁ କେମିତି ଗାଁ ଗଣ୍ଡାର ଅବସ୍ଥା କେମିତି, ଲୋକମାନେ କେମିତି ଏବେ ଅଛନ୍ତି? ଲୋକମାନେ ତ ଚଳିବା ପାଇଁ ଅସୁବିଧା ହେଲେ ଦେଖୁନାହାନ୍ତି, ପୁରା ପାଣି ବୁଡ଼ିଯାଇଛି ଜାଗା ମୁଣ୍ଡ। ନିଶ୍ଚିତ ଭାବରେ କମଳାକାନ୍ତ, ତମାମ ଦୃଶ୍ୟ ଆପଣ ଦେଖୁଥିବେ, ଯଦି ବା କିଛି ସ୍ଥାନୀୟ ଯୁବକ, ସ୍ଥାନୀୟ କିଛି ପିଲା ଏ ବନ୍ୟା ପାଣିର ମଜା ଉଠାଉଛନ୍ତି ରାସ୍ତା ଉପରେ ଗାଧୋଇକି, କିନ୍ତୁ କେଉଁଠି ନା କେଉଁଠି ଏ ପାଣି ପାଖାପାଖି 9ଟି ପଞ୍ଚାୟତକୁ ପ୍ରବାହିତ କରିଛି ଏବଂ ପାଣି ଦ୍ୱାରା ମଧ୍ୟ ପାଖାପାଖି 40ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ଏ ପାଣି ଦ୍ୱାରା ପ୍ରବାହିତ ହୋଇଛି। ତେବେ ଯେତେବେଳେ ଆଜି ସକାଳୁ ଏ ପାଣିର ବା ଧନୁଆ ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ କି ଲୋକଙ୍କ ଭିତରେ ଗୋଟିଏ କୋକୁଆ ଭୟ ସୃଷ୍ଟି ହୋଇଛି।